ନମସ୍କାର, ମୁଁ ପିକେ ଦାସ। ଏବେ ରିସେଣ୍ଟଲି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆନ୍ଦପୁର ଉପଖଣ୍ଡ ବୀରଗୋବିନ୍ଦପୁର ପଞ୍ଚାୟତ ସାରଙ୍ଗବାହାଳି ଗ୍ରାମର ଏକ ଲୋକକୁ ପିଲାଚୋର ଭାବି ବାଡ଼େଇକି ମାରି ଦେଇଛନ୍ତି। ଆକ୍ଚୁଆଲି ଘଟଣାଟା ଏମିତି ଥିଲା, ତାଙ୍କର ପୁଅ ଯିଏକି ରୋଗରେ ଯନ୍ତ୍ରଣାର ସେ ସହି ନପାରି ଛଟପଟ ହଉଥିଲେ। କଟକ ବଡ଼ ମେଡିକାଲ ସେ ତାକୁ ନେଇ ଆସିଲେ। ଡକ୍ଟର ମାନେ କହିଲେ କି ତାଙ୍କୁ ଭଲ କରିବାକୁ ହେଲେ ଅଧିକ ପଇସା ଦରକାର। ତ ସେ 17 ତାରିଖ ଦିନ ତାଙ୍କ ଗାଁକୁ ବାହାରି ଗଲେ ପଇସା ପାଇଁ। ହେଲେ ସେ ଯେହେତୁ ଗୋଟେ ଦିନ ମଜୁରିଆ, ଏଇ କଥା ହୁଏତ ସେ ସହି ପାରିଲେନି କି ପୁଅର ଯନ୍ତ୍ରଣା ଏପଟେ ଦେଖି ପାରୁନାହାନ୍ତି କି ପୁଅକୁ ଭଲ କରିବା ପାଇଁ ସେ ପଇସା ବି ସେମାନେ କଲେକ୍ସନ କରିପାରୁନଥାନ୍ତି। ଏଇଟା ନିଶ୍ଚିନ୍ତ, ତମେ ଯେମିତି ତମ ପୁଅମାନଙ୍କୁ ଭଲ ପାଉଛ, ଆମ ସାରା ଓଡ଼ିଶାବାସୀ ଯେମିତି ଭଲ ପାଉଛନ୍ତି, ତ ମୁନା କୁନା ମୁଣ୍ଡା ବି ସେମିତି ତା ପୁଅକୁ ଭଲ ପାଉଥିଲା। ଆଉ ଏଇଟା ଗୋଟେ ବାପା ପକ୍ଷେ ସହିବା ଏଇଟା ସମ୍ଭବ ନୁହଁ। ତ ତାର ମାନସିକ ଟିକେ ସେଇଠି ଟିକେ ଦୋହଲି ଯାଇଛି, ଯାହାକୁ ଆମେ ପାଗଳ ବୋଲି ବି କହିପାରିବାନି। ତ ସେ ତା ଗାଁକୁ ଯିବା ପରିବର୍ତ୍ତେ ଆଉ ଗୋଟେ ଗାଁରେ ସେ ଓହ୍ଲେଇ ପଡିଛି। ତ ସେ ଗାଁର ଲୋକମାନେ ତାକୁ ପିଲାଚୋର ଭାବି ବାଡେଇ ବାଡେଇ ତାକୁ ଗୋଟେ ବାନ୍ଧି ଦେଇଛନ୍ତି ଗଛରେ। ତାପରେ ଜିଆ ହେଇଛି, ତାକୁ ବାଡେଇଛି। ଆପଣମାନେ ଜାଣିଥିବେ, ମାନେ ଯେମିତି ଗହଳି ଭିତରେ ମୂଷା ବି ବାଘ, ଇଏ ସେଇଭଳିଆ ଘଟଣା ହେଇଛି ଭାଇ। ଯିଏ ଯିଏ ଯାହାର ଯୋଉ ରାଗ, କାହା ସ୍ତ୍ରୀ କାହାକୁ ରାତିରେ ଚପଲରେ ବାଡେଇଥିବ କି ଛାଞ୍ଚୁଣି ବାଡେଇଥିବ, ସିଏ ଯାଇକି ଷଣ୍ଢ ହେଇକି ଗାଁରେ, ଆପଣମାନେ ଜାଣିଥିବେ, ସେଇଭଳିଆ କେସଟି ହେଇଛି। ତାକୁ ବାଡେଇ ବାଡେଇ ମାରି ଦେଇଛନ୍ତି। ହେଲା କି? ଠିକ ଅଛି, ସେ ତ ଏବେ ପିଲା ଚୋର ନୁହଁ। ଯୋଉମାନେ ବାଡେଇ ବାଡେଇ ତାକୁ ମାରିଛନ୍ତି, ତା ପୁଅକୁ ଏଇନା ତମେ ମାନେ ଭଲ କରିଦବ କି? ତା ସ୍ତ୍ରୀ ଏଇନା କାନ୍ଦୁଛି, ତାକୁ ଗୋଟେ ସ୍ୱାମୀ ଦେଇଦବ? ହଁ, ଆଉ ଠିକ ଅଛି, କିଛି ଲୋକ କହିବେ କୁନା ମୁଣ୍ଡାର ଯେତିକି ଦିନ ବଞ୍ଚିବାର ଥିଲା ସେ ବଞ୍ଚିଲା, ତାପରେ ମରିଗଲା। ତା ତା ରୋଗିଣା ପୁଅକୁ କିଏ ନା ଭଲ କରିବ? ତା ସ୍ତ୍ରୀ କିଏ ନା କିଏ ନା ତାକୁ ଗୋଟେ ସ୍ୱାମୀର ସପୋର୍ଟ ତାକୁ କରିବ ବା ସେ ସ୍ୱାମୀ ଯେତିକି ତାକୁ ଭଲ ପାଉଥିଲା ତାକୁ ସେତିକି କରିବ? ତ ସାରା ଓଡ଼ିଶାବାସୀଙ୍କୁ କହୁଛି, ତାକୁ କୋଉମାନେ କୋଉମାନେ ବାଡେଇକି ମାରିଲେ, ମୁଁ ଆଜି କହୁଛି, ଆପଣମାନଙ୍କୁ କହୁଛି, ତାକୁ କୋଉମାନେ କିଏ କିଏ ମାରିଲେ। ଯୋଉମାନେ ଦେଖିବେ ଢିଅ କୁତି ମାନେ କଟକ ଭୁବନେଶ୍ୱର କି ଟାଉନରେ ଛାଡ଼ିଦେଲେ ସେମାନେ ଆସିପାରିବେନି, ସେଇମାନେ ହିଁ ତାକୁ ମାରିଛନ୍ତି। ସେଇମାନେ। ତମେ ମାନେ ଏମିତି ତମର ଲୋକଙ୍କୁ ଦେଖିକି, ତା ହୁଲିଆ ଦେଖିକି ତମେ କହିଦେବ ସେ ଚୋର କି, ତାହେଲେ ତ ତମ ଥାନାରେ କୌଣସି ରେଜିଷ୍ଟର କେସ୍। ଯୋଉ ଗାଁ ଛାଡିକି ବାହାରକୁ ଯାଇନଥିବେ, ସେ ଗାଁରେ ପିମ୍ପୁଡି ହୁକା ଉପରେ ଚଢେଇଲେ କୁହେ ମୁଁ ମୋଠୁ ଉପରୁଆ କେହି ଜାଣନ୍ତି, ହଉଛି ସେଇଭଳିଆ କାମ। ତମେ ଏମିତି ଗୁଣ୍ଡା, ଗୋଟେ ଲୋକକୁ ବାଡେଇ ବାଡେଇ ମାରିଦବ। ଆଉ ଓଡିଶାରେ ଆଜି ଏତେ ଦୁର୍ନୀତି ହଉଛି, ଏତେ ମର୍ଡର ହଉଛି, ତମେ ବାହାରୁନ। ତମେ ଏମିତି ତମ ଛୁଆକୁ ସେ ଟେକି ନେଇଯାଉଥିଲା। ତମେ କାହାକୁ ବାଡଉଛ, କଣ କରୁଛ, ତାକୁ ଟିକେ ଦେଖ ତ ଭଲ ଆଟଲିଷ୍ଟ। ଆଉ ଠିକ ଅଛି, ବାଡେଇଲେ ବାଡେଇଲେ, ତାକୁ ଥାନାରେ ନେଇକି ଦେଲନି।